हेलो भाई नमस्कार, वेलकम टू आवर चैनल। आशा करूँ समस्ते भल तो फ्रेंड्स एवं होती चारटा आम रेडी सारे जाऊँ एयरपोर्ट आमको जबार अच्छे आज केरल गोटे ट्रिप्रे तो ब्लॉग को कंटिन्यू करूँ और एंजॉय करूँ। फ्रेंड्स फाइनली आम घर बाहरी गलु, एक्चुअली फ्लाइट अच्छे आमर 7:10 किंतु एत सका तो घर को खाई जावाक इच्छा हेन काले किसी कोविड्र न्यू गाइडलाइंस बाहरी थी तो से आम भाविल कि 4 बेलू ही घर छाड़देबू ताकि आम ठीक टाइम जाँची पार्ब आदि किसी रूल्स रेगुलेसन्स थाए तो से गुड़ाक करू करूँ आमर परफेक्ट टाइम होतीपाई जल्दी बाहरी पड़ू 4 बेलू ही आम घर बाहरी पड़ु। क्याब तो आसीगला अलरेडी गेट पाखे ही अच्छे क्याब आसीगला आमर तो लगेज पत्र रखीदे कि आमर केरल फाइनाल जर्नीटा एवं स्टार्ट आम तो बहुत एक्साइटेड अच्छु तो पहुँचिकी एयरपोर्ट रे देखी नौ कि डिटेल्स आमर फ्लाइट्र तापर चेक इन करें आसीगलु खावापाई ये को 6 अलरेडी हो गला। फ्रेंड्स आम फाइनाली ब्रेकफास्ट करेलु आउ चेक इन भी कर सारू एवं व्वेट करूँ काले केरल किसी नुआ गाइडलाइंस थी से आम घर जल्दी ही बाहरी बट सेमती किसी भी ना तो फ्रेंड्स चलतु बोर्डिंग करनेपर मुँ आप कथा होमर केरल जर्नी स्टार्ट 7-8 दिन ट्रिप ही अच्छी तो होप मु सब आपण सहित सेयार करी आपण माने एंजॉय करी परिबे तो ब्लॉग को लास्ट जाए देखु। Welcome to Cochin International Airport. We are pleased to announce an on-time arrival. Now outside. तो फ्रेंड्स एवं चलत जा मुन्नार सहित बाटर जहाँ सैट सीन अच्छे मुझे आपण सहित सेयार करुच्ची। डेढ़ घंटा कंटिन्यूसली ट्रावेल कलापर एम अटकी जाइ गोटे रेस्टुरांटे टी फ्रेश सबू ब्रेकफास्ट करनबूतापुर पुणी आम जर्नी स्टार्ट कर लस्सी। कोचिन मुन्नार गला बाटर ये वाटरफलटा ही पड़ो या बहुत सुंदर वाटरफलटे आउ ए वाटरफल सहित मुन्नार साइड सीन भी स्टार्ट हो गला आमर तो देखु आपण मैंने एंजॉय करूँ। आम जो एयरपोर्ट रे कैब धरीलु तो ड्राइवर आमको पचारे वोमिटिंग इश्यू कह रि कि ना तो आम तो पूरा मना करूँ ना कि बाटर अलरेडी मोर दु थर वोमिटिंग हो सारा। एक्चुअली यहाँ भी गोटे बढ़े सुंदर जगह कितु मोर मुंड मिंदे पूरा अवस्था खराब तो फटो फटो उठेदेपर जा कोचिन नु मुन्नार आसला बाटर बहुत सारा वाटरफल्स तो पड़ूला बट जो जो वाटरफल्टा देखापी बहुत सुंदर थी तो सही आम ड्राइवर आमको रखुले देखापी एवं आम आसीचु मुन्नारे आम फास्ट आक्टिविटी करवाई जोटा एलिफेंट पार्क अच्छी एलिफेंट सफारी तो से बुझुं कौन केमती सब पैकेज अच्छी तो से अनुसार आम भर को जीवा जाऊ एलिफेंट पाखक तो समीर भारी इच्छा था एलिफेंट राइड करने कि बांति बांति करोर अवस्था खराब होती मुझे मना कली ना एलिफेंट पाखक जीवा खाली देखिकी आसवा आउ राइड करानी तो चलते जीवा कौन सब से आपण सहित सेयार कर लोक तल को मे भी तले थी राइड करु मोर तो जो अवस्था खराब हो गला मुझे करें कौटे आम कौन अलग जगह पलि आस कि आरो मार्क तो एपटे अच्छे से जंगल भितर ही सफारी करें टिकेट देखले से कहे कौन सब करने पड़ो ना अच्छा बहुत सारा हाथी अच्छा एक्चुअली हाथी मुझे देखु बहुत दिन पर स
ସମୀର ହାତୀ ଉପରେ ବସିକି ସଫାରି କରିବା ପାଇଁ ଟିକେଟ୍ ଅଲରେଡ଼ି କରିଦେଇଥିଲେ, କିନ୍ତୁ ମୋର ଇଚ୍ଛା ନଥିଲା ଜମା ବି ଯିବା ପାଇଁ। ଆକ୍ଚୁଆଲି ମୋତେ ଡର ଲାଗୁଥିଲା, ତାପରେ ଭାବିଲି କି ତାଙ୍କର ବହୁତ ଇଚ୍ଛା ଅଛି ଆଉ ଏମିତି ଚାନ୍ସ ଲାଇଫ୍ରେ ନ ମିଳିପାରେ, ତ ସେଇଟା ଭାବିକି ମୁଁ ହାତୀ ଉପରେ ବସିଗଲି, ଯାହା ହବ ଦେଖାଯିବ। ଲାଇଫ୍ରେ ନା ଏଇ ଜିନିଷଟା ମୁଁ କେବେ ବି ଆଶା କରିନଥିଲି ହାତୀ ଉପରେ ବସିବି, କିନ୍ତୁ ମାନେ ମୁଁ ତ ଭାବିକି ଆସିଥିଲି ଜମା ବସିବିନି, ଏତେ ଡର ଲାଗୁଥିଲା, କିନ୍ତୁ ବସିଲା ପରେ ମୋତେ ଜମା ବି ଡର ଲାଗିଲାନି, କିନ୍ତୁ ଏଇ ବାବୁ ମୋତେ ନେଇଥିଲେ ବହୁତ ବାଧ୍ୟ କରିକି, ବହୁତ ଡରିଲେ। ଆମେ ବି ବହୁତ ବାଟ ଯାଇନୁ, ସେମାନେ ବହୁତ ବାଟ ନଉଛନ୍ତି, କିନ୍ତୁ ଆମେ ବହୁତ କମ୍ ବାଟ ହିଁ ଗଲୁ। ହାତୀ ଯେତିକି ବାଟ ଗଲା ତାକୁ କହିଲୁ ବୁଲେଇ ଦିଅ ବୋଲି, କାରଣ ଏଇ ବାବୁ ପୁରା ଅବସ୍ଥା ଖରାପ ହେଲା ଡରିକିନା। ତ ଚାଲନ୍ତୁ, ଭଲ ଏକ୍ସପିରିଏନ୍ସ ଗୋଟେ ଥିଲା, ଆଉ ଆପଣ ଯଦି କେରଳ ଆସୁଛନ୍ତି ଏଇ ଜିନିଷଟା ନିଶ୍ଚୟ ତାର ଏକ୍ସପିରିଏନ୍ସ କରନ୍ତୁ। କେରଳ ଟେମ୍ପରେଚର୍ ତ ଏମିତି ହାଇ ଅଛି, ଏଇଠି ତ ବହୁତ ଜୋରରେ ଗରମ ହେଉଛି, 29 degrees ପାଖାପାଖି ଅଛି। ହିଲ୍ ଷ୍ଟେସନ୍ ଉପରକୁ ଗଲେ ହିଁ ଥଣ୍ଡା ହେବ, କିନ୍ତୁ ଏବେ ତ ଏଇ ତଳେ ହିଁ ବହୁତ ଗରମ ହେଉଛି। ଏଇଟା ହେଉଛି ୱାର୍ଲଡ଼ର ସବୁଠୁ ବଡ଼ ଜିପ୍ ଲାଇନ୍, ଯେଉଁଟାକି ମୁନ୍ନାରରେ ପଡ଼େ, ଆଉ ସମୀରଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ। ଜଷ୍ଟ ଟିକେ ପୂର୍ବରୁ ମୋର ବାନ୍ତି ହୋଇଥିଲା, ତ ସେ ମୋତେ ଆଉ ବାଧ୍ୟ କଲେନି, ଆଉ ମୋର ବି ଟୋଟାଲି ଇଚ୍ଛା ନଥିଲା, ମୋତେ ଦେଖୁ ଦେଖୁ ହିଁ ତାକୁ ଡର ଲାଗିଲା, ଏମିତି ଜିନିଷ ମୋତେ ସବୁ ଡର ଲାଗେ। ତ ଏଇ ଜିନିଷଟା ଆମେ କେରଳରେ କରିପାରିଲୁନି, ଏଇଟା ଆମେ ମିସ୍ କରିଦେଇଛୁ। ଏବେ ଆମେ ଯାଉଛୁ ସ୍ପାଇସ୍ ଗାର୍ଡେନ୍କୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଆୟୁର୍ବେଦିକ ମେଡ଼ିସିନ୍ ବି ମିଳୁଛି, ଆଉ ଯଦି ଆମେ ନେଉଛୁ ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ସ୍ପାଇସ୍ ଗାର୍ଡେନ୍କୁ ଯିବା ପାଇଁ ଟିକେଟ୍ କରିସାରିଲା ପରେ ସେମାନେ ଆମକୁ ଜଣେ ଗାଇଡ଼୍ ପ୍ରୋଭାଇଡ଼୍ କରିଛନ୍ତି, ତ ସେ ଗାଇଡ଼୍ ଆମକୁ ଦେଖାଉଛନ୍ତି, ଚିହ୍ନଉଛନ୍ତି କେଉଁଟା କେଉଁ ମସଲା, କେଉଁଟା କେଉଁ ଆୟୁର୍ବେଦିକ। ଏଇଟା ଦେଖନ୍ତୁ କୋକୋ, ଯେଉଁଠାରୁ କୋକୋଆ ପାଉଡ଼ର ବାହାରେ, ଆଉ ଏଇଟା ହେଉଛି ଗୋଟେ କଞ୍ଚା ଅଳେଇଚ। ଏଇଟା ଦେଖନ୍ତୁ ଜାଇଫଳ ଆଉ ଜାଭିତ୍ରୀ। ଏଇଟା ଦେଖନ୍ତୁ, ଏଇଟା ଅଳେଇଚ ଫୁଲ, ଆଉ ଏମିତି ସବୁ ଅଳେଇଚ ତଳେ ତଳେ ହୁଏ। ଚାଲନ୍ତୁ ଯିବା ଜିପ୍ ସଫାରିରେ ଦେଖିବା ଚେନ୍ନାଇ ଏକ୍ସପ୍ରେସ୍ ଯେଉଁଠି ସୁଟିଂ ହେଇଥିଲା ସେଇ ପଏଣ୍ଟ ଲାଗୁଛି ତମକୁ ଜିପ୍ ସଫାରି କରିବା ଯେ, ଆଉ ତମେ ବି ଟିକେ ଡ୍ୟାନ୍ସ କରିଦେବ କାଶ୍ମୀର ମେ କନ୍ତୁ କନ୍ୟାକୁମାରୀ। ଏବେ ଯାଉଛୁ ଆମେ ଦେଖିବୁ ଇଡୁକି ୱାଟରଫଲ। ଏଇଟା ବହୁତ ସୁନ୍ଦର ହେଇଛି, ଏତିକି ଏତିକି ପାଣିରେ ହେଇଛି ଫୁଲ ଲିଲି। ଏଇଟା କ'ଣଟା କେ ଜାଣି, ଚାଲ ଜୋରେ ପଡୁଛି। ଆକ୍ଚୁଆଲି ରାତି 2:00 ଉଠିକି ଫ୍ଲାଇଟ୍ ଥିଲା 7:00 ବେଳକୁ, ତ 2:00 ଉଠିକି ମାନେ ଏପର୍ଯ୍ୟନ୍ତ 3:00 ହେଇଗଲାଣି, ପୁରା 13 hours କଣ୍ଟିନ୍ୟୁଅସ୍ଲି ବୁଲୁଛୁ, ରେଷ୍ଟ ବି ଜମା ନେଇନୁ, ତ ବହୁତ ଟାୟାର୍ଡ଼ ବି ହେଇଗଲୁଣି ଆପଣ ମୋ ମୁହଁ ଦେଖି ଜାଣିପାରୁଥିବେ, କିନ୍ତୁ ମୁଁ ଯେଉଁଠିକି ଯାହା ବି ଯାଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ଆଉ ଆଶା କରୁଛି ଆପଣଙ୍କୁ କେରଳର ଗୋଟେ କମ୍ପ୍ଲିଟ୍ ଇଟେନାରୀ ବି ମୋ ବ୍ଲଗ୍ ସରୁସରୁ ବି ମିଳିଯିବ। ଏନ୍ଜୟ କରନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତମେ ଏଇଟା ପିଇଦିଅ, ହୁଁ।
ଫ୍ରୁଟ୍ ଗୁଡ଼ା ଅଛି ଫ୍ରେସ୍ ଫ୍ରେସ୍ ଆଉ ଆମେ ଆଜି କେତେ ଜୁସ୍ ପିଇଲେଣି ସବୁ ଜୁସ୍ ଟ୍ରାଏ କରିଦେଉଛୁ ଆଜି ନାଇଁ ଆମେ ଆକ୍ଚୁଆଲି ଯାଉଛୁ ହିଲ୍ ଟପ୍କୁ ତ ହିଲ୍ରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ସବୁ ରାସ୍ତା ତ ପୁରା ସାପ ଭଳିଆ କର୍ବେକ୍ ହିଁ ଅଛି ଆଉ ଏଇଟା ଦେଖନ୍ତୁ ଗୋଟେ ବ୍ରିଜ୍ ଆଉ ଏଇ ବ୍ରିଜ୍ଟା ବ୍ରିଟିଶମାନେ ବନେଇଥିଲେ ଏଇ ବ୍ରିଜ୍ଟା ଏତେ ଷ୍ଟ୍ରଙ୍ଗ୍ ସେଥିରେ ଏପର୍ଯ୍ୟନ୍ତ ଗାଡ଼ି ବି ଯିବା ଆସିବା କରୁଛି ଆଉ ସେଥିରେ କିଛି ବି ତା'ର କ୍ଷୟକ୍ଷତି କିଛି ବି ହେଇନି ଏଇଟା ବି ହେଉଛି ଗୋଟେ ଟୁରିଷ୍ଟ ସ୍ପଟ୍ ଯେଉଁଟାକି ସେମାନେ ଆମକୁ ବାଟରେ ସବୁ ଦେଖେଇ ଦେଖେଇ ଆଣୁଛନ୍ତି ଫ୍ରେଣ୍ଡସ୍ ଏବେ ଆମେ ଆସିଛୁ ଚେନ୍ନାଇ ଏକ୍ସପ୍ରେସ୍ର ସୁଟିଂ ପଏଣ୍ଟକୁ ତ ସେ ଫିଲ୍ମରେ ଗୋଟେ ଅଛି ନା ଶାହରୁଖ ଖାନଙ୍କର ଯିଏ ପାଣି ଭିତରକୁ ପଶିଯାଉଥିବ ଆଉ ସେ ତାକୁ ଆଣିବା ପାଇଁ ଏମିତି ଜମ୍ପ କରୁଥିବେ ତ ସେଇ ସିନ୍ଟା ଏଇଠି ସୁଟ୍ ହେଇଛି ଏ ଯେଉଁ ଡ୍ୟାମ୍ଟା ଦେଖାଯାଉଛି ସେଇଠି ବି ଚେନ୍ନାଇ ଏକ୍ସପ୍ରେସ୍ର କିଛି ପାର୍ଟ ସୁଟ୍ ହେଇଛି ଆମେ ତ ସେ ଡ୍ୟାମ୍ ଉପରକୁ ହିଁ ଯିବୁ ଡ୍ୟାମ୍ର ଏଣ୍ଡକୁ ହିଁ ଯିବୁ ତ ମୁଁ ସେଇଟା ସେତେବେଳେ ଆପଣଙ୍କ ସହିତ ସେୟାର କରିବି ଏଇ ପଏଣ୍ଟକୁ ବି ଇକୋ ପଏଣ୍ଟ କୁହନ୍ତି ଯଦି ଆପଣ କିଛି ସିଲେଇ କୁହନ୍ତି ତ ସେଇଟା ଇକୋ ହୁଏ ଆପଣ ମୁଭିରେ ଦେଖିଥିବେ ତ ସେମିତି ହିଁ ଏଇଠି ହେଉଛି ତ ଚାଲନ୍ତୁ ଏଇ ଜାଗାକୁ ଭଲ ଭାବରେ ବୁଲିବା ଦେଖିବା ତାପରେ ଯିବା ଫ୍ରେଣ୍ଡସ୍ ଆସିଗଲୁ ଏବେ ଆମେ ହିଲ୍ ଟପ୍କୁ ତ ଜିପ୍ ସଫାରୀ ଆମର ଏଇ ଯାଏ ହେଇଥିଲା ତାପରେ ଏଇଠୁ ଭ୍ୟୁ ଦେଖିକି ଆମେ ପୁଣି ତଳକୁ ରିଟର୍ନ କରିବୁ ଏବେ ହେଇଗଲାଣି ଅଲରେଡ଼ି 5:30 ଆଉ 5:30 ବେଳକୁ ବି ପ୍ରବଳ ଖରା ଥିଲା ତାପରେ ପୁଣି ଆମେ ହୋଟେଲ୍ ଯିବୁ ଆଉ ପେସେନ୍ସ ନାହିଁ ଆଜି ଆଉ କିଛି ସାଇଟ୍ ସିଇଂ କରିବା ପାଇଁ ତ ହୋଟେଲ୍ ଯାଇକି ପୁରା ରେଷ୍ଟ ନେବୁ ଆଜି ପୁଣି ତାପରେ କାଲି ସକାଳୁ ବାହାରି ଯିବା ଆମେ ସାଇଟ୍ ସିଇଂ କରିବା ପାଇଁ ନାଇଁ ମୁଁ ତ ଯାଉନି ମୁଁ ତ ଏଇଠି ରହିକି ଦେଖୁଛି ତମେ ବି ଯାଉନି ଏଇଠି ଦେଖିଲେ ହବନି ତ ଫ୍ରେଣ୍ଡସ୍ ଏମିତି ଥିଲା ଆମର ମୁନାରର ଫାଷ୍ଟ ଡେ ସାଇଟ୍ ସିଇଂ ଦେଖିପାରୁଥିବେ କେମିତି କର୍ପ ରୋଡ଼ ଅଛି ଟିକିଏ ବି ଷ୍ଟ୍ରେଟ୍ ରୋଡ଼ ନାହିଁ ସବୁ ହିଁ କର୍ବ ଅଛି ତ ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ